ପିତାଙ୍କ ଆଦର୍ଶ। ଅନେକ ଦିନ ତଳର କଥା। ଥରେ ବୋଧିସତ୍ତ୍ୱ କାଶୀ ରାଜ୍ୟର ଗୋଟିଏ ପଲ୍ଲୀରେ ଜନ୍ମଗ୍ରହଣ କରିଥାନ୍ତି। ବାପା ମା ତାଙ୍କ ନାମ କମଳ ରଖିଥିଲେ। ସେମାନେ ବହୁତ ସ୍ନେହ ଯତ୍ନରେ କମଳକୁ ବଢ଼ାଇଥିଲେ। କମଳ ତ ଶିଶୁ ଅବସ୍ଥାରେ ହିଁ ନିଜର ଅସାଧାରଣ ବୁଦ୍ଧି ଓ ବିବେକର ପରିଚୟ ଦେଲା। ବାପା ମା ତାକୁ ଯେତିକି ସ୍ନେହ କରୁଥିଲେ, ତାହାଠାରୁ ତା ଜେଜେବାପା ତାକୁ ବହୁ ଗୁଣ ଅଧିକ ସ୍ନେହ କରୁଥିଲେ। ତେବେ ଜେଜେବାପା ସେତେବେଳକୁ ଅତ୍ୟନ୍ତ ବୃଦ୍ଧ ଓ ଅସୁସ୍ଥ ହୋଇପଡ଼ିଥାନ୍ତି। ବେମାର ଯୋଗୁଁ ତାଙ୍କୁ ପ୍ରାୟ ସର୍ବଦା ଶଯ୍ୟାଶାୟୀ ହୋଇ ରହିବାକୁ ପଡ଼ୁଥାଏ। ତାଙ୍କ ସେବା ଶୁଶ୍ରୂଷାର ସମସ୍ତ ଭାର କମଳର ମା ଉପରେ ନ୍ୟସ୍ତ ଥାଏ। ଶ୍ୱଶୁରଙ୍କ ସେବା କରି କରି ସେ ହାଲିଆ ହୋଇ ପଡ଼ୁଥାନ୍ତି। ଦିନେ ସେ ତାଙ୍କ ସ୍ୱାମୀକୁ କହିଲେ, କେତେ ଦିନ ଯାଏ ମୁଁ ଆଉ ଏମିତି ତମ ବାପାଙ୍କ ସେବା କରି ଚାଲିଥିବି? ମୋର ସୁଖ ବା ବିଶ୍ରାମ ବୋଲି କ'ଣ ଅଛି କି ନାହିଁ? ତାଙ୍କ ସ୍ୱାମୀ ଗମ୍ଭୀର ଭାବରେ କହିଲେ, ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ସେତେ ଦିନ ଯାଏ ତାଙ୍କ ସେବା ଶୁଶ୍ରୂଷା ତ କରିବାକୁ ହିଁ ପଡ଼ିବ। ଆମେ ତ ତାଙ୍କୁ ଆଉ ମାରି ଦେଇପାରିବା ନାହିଁ। ସ୍ତ୍ରୀ କହିଲେ, ସେ ଯେପରି କଷ୍ଟ ପାଉଛନ୍ତି ସେଥିରେ ଶୀଘ୍ର ମରିଗଲେ ବରଂ ତାଙ୍କର ହିଁ ଭଲ ହୁଅନ୍ତା। ଆମେ ସିନା ତାଙ୍କୁ ମାରିଦେବା ନାହିଁ, କିନ୍ତୁ ଦିନେ ଦୁଇ ଦିନ ଔଷଧ ନଦେଲେ ସେ ତ ଆପେ ମରିଯିବେ। ପ୍ରଥମେ ପ୍ରଥମେ ତ ସ୍ତ୍ରୀଙ୍କର ଏଭଳି ଯୁକ୍ତି କମଳର ବାପାଙ୍କୁ ମୋଟେ ଭଲ ଲାଗୁନଥିଲା, କିନ୍ତୁ କ୍ରମେ ଏ ଯୁକ୍ତି ତାଙ୍କ ମନକୁ ବେଶ ପାଇଲା। ସେ ନିଜେ ବୁଝାଇ ଗୋଟିଏ କାର୍ଯ୍ୟପନ୍ଥା ସ୍ଥିର କଲେ। ଦିନେ ସେ ତାଙ୍କ ବୃଦ୍ଧ ପିତାଙ୍କୁ କହିଲେ, ତୁମେ ଯେଉଁ ଔଷଧ ଖାଉଥିଲ ସେ ଔଷଧ ଆଉ କାମ ଦେବ ନାହିଁ। ଦୂରବର୍ତ୍ତୀ ଗୋଟିଏ ଗ୍ରାମକୁ ଜଣେ ବଡ଼ ବୈଦ୍ୟ ଆସିଛନ୍ତି। ସେଠାକୁ ଚାଲ, ସେ ତୁମକୁ ପରୀକ୍ଷା କରି ନୂଆ ଔଷଧ ଦେବେ। ବୃଦ୍ଧ ସେଥିରେ ରାଜି ହେଲେ। ତାଙ୍କୁ ଶଗଡ଼ରେ ବସାଇ କମଳର ବାପା ଶଗଡ଼ ଚଳାଇବାକୁ ଉଦ୍ୟତ କଲେ। ସେତିକିବେଳେ କମଳ ଆସି ଗାଡ଼ିରେ ବସି ପଡ଼ିଲା ଓ କହିଲା, ମୁଁ ବି ଯିବି। କମଳର ବାପା ତାକୁ ଯେତେ ମନା କଲେ ବି ସେ ମୋଟେ ଶୁଣିଲା ନାହିଁ। ଅଗତ୍ୟା ପିତା ଓ ପୁତ୍ରଙ୍କୁ ଧରି ସେ ଚାଲିଲେ। ବଣ ଭିତରେ ଠାଏ ଗାଡ଼ି ଅଟକାଇ ସେ ବୃଦ୍ଧଙ୍କୁ ଓ କମଳକୁ କହିଲେ, ଏଇଠାରେ ଟିକେ ଅପେକ୍ଷା କର, ମୁଁ ଏଥର ଆସୁଛି। ଏହା କହି ସେ କୋଦାଳଟିଏ ଧରି ଗୋଟାଏ ବୁଦା ଆଢ଼ୁଆଳରେ ଗାତ ଖୋଳିବାକୁ ଲାଗିଲେ। ବୃଦ୍ଧଙ୍କୁ 2 ଦିନ ଧରି ଔଷଧ ଦିଆଯାଇ ନଥିଲା, ତେଣୁ ଠିକ୍ ସନ୍ଧ୍ୟା ପୂର୍ବରୁ ସେ ମରିଯିବେ ବୋଲି କମଳର ବାପା ଏହା ଧରି ନେଇଥିଲେ। କିଛି ସମୟ ପରେ କମଳ ନିଜେ ଯାଇ ଅଦୂରରେ ଆଉ ଗୋଟିଏ ଗାତ ଖୋଳିବାକୁ ଲାଗିଲା। ତା ବାପା ସେ ଶବ୍ଦ ଶୁଣି ଅନାଇ ତାକୁ ଗାତ ଖୋଳିବାର ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲେ, ତୁ ଏ କ'ଣ କରୁଛୁ? କମଳ ଉତ୍ତର ଦେଲା, ତୁମେ ଯାହା କରୁଛ ମୁଁ ବି ତ ସେଇଆ କରୁଛି। ବାପା ପଚାରିଲେ, ମୁଁ କାହିଁକି ଏହି ଗାତ ଖୋଳୁଛି ତୁ କ'ଣ ତାହା ଜାଣୁ? କମଳ କହିଲା, କାରଣ ଯାହା ବି ହେଉ ପଛେ ତୁମ ଆଦର୍ଶ ମୁଁ ତ ପୁଣି ଅନୁସରଣ କରିବି ନା। କମଳର ଏ ଉତ୍ତର ଶୁଣି ବାପା ତାଙ୍କ କଣ୍ଠସ୍ୱର ନିମ୍ନ କରି କହିଲେ, କଥା କ'ଣ କି, ତୋ ଜେଜେବାପାଙ୍କ ଅବସ୍ଥା ଏପରି ଯେ କୌଣସି ସମୟରେ ବି ସେ ମରିଯିବେ। ତାଙ୍କୁ ସମାଧି ଦେବା ମୋର କର୍ତ୍ତବ୍ୟ। କମଳ କହିଲେ, ବାପା, ମଣିଷର ମୃତ୍ୟୁ କଥା କେହି ବି କହିପାରିବେ ନାହିଁ। ତୁମେ ଆଜି ନିରୋଗ ଅଛ, କାଲି ମରିଯାଇପାର। ସେଇଥିପାଇଁ ମୁଁ ବି ଗାତ ଖୋଳି ରଖିଥାଏ। ତମକୁ ସମାଧି ଦେବା ମୋର କର୍ତ୍ତବ୍ୟ। କମଳର ଏ ଉତ୍ତର ଶୁଣି ତା ବାପା ନିର୍ବାକ୍ ରହିଲେ। ଗାତ ଖୋଳିବାକୁ ତାଙ୍କର ଆଉ ହାତ ଗଲା ନାହିଁ। ସେ ଧୀରେ ଧୀରେ ଶଗଡ଼ ଆଡ଼େ ଚାଲିଲେ। କମଳ ବି ତାଙ୍କୁ ଅନୁସରଣ କଲେ। ଦୂରରୁ ଶଗଡ଼ ଆସୁଥିବାର ଦେଖି କମଳର ମା ଖୁବ୍ ଖୁସି ହୋଇ କବାଟ ଖୋଲିଲେ। ସେ ତାଙ୍କ ସ୍ୱାମୀ ଓ ପୁଅକୁ ଖୁଆଇବା ନିମନ୍ତେ ପିଠାପଣା ପ୍ରସ୍ତୁତ କରି ରଖିଥିଲେ। କିନ୍ତୁ ଶଗଡ଼ ଠିଆ ହେବା ମାତ୍ରେ କମଳ ଡେଇଁ ପଡ଼ି ଜେଜେବାପାଙ୍କୁ ଧରାଧରି କରି ଓହ୍ଲାଇବାର ଦେଖି ତା ମା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଘର ଭିତରକୁ ଆସିବା ପରେ ସେ ତାଙ୍କ ସ୍ୱାମୀକୁ ପଚାରିଲେ, ଇଏ କ'ଣ?
ସ୍ୱାମୀ ଉତ୍ତର ଦେଲେ, କମଳ ମୋତେ ସମାଧି ଦେବା ପାଇଁ ଗାତ ଖୋଳୁଥିଲା। କ'ଣ କହିଲ? କମଳ ତମ ମୃତ୍ୟୁ କାମନା କରୁଥିଲା? ଏଡ଼େ ଆଦର ଯତ୍ନରେ ବଢ଼ାଇବାର ଫଳ କ'ଣ ଏଇଆ? ସ୍ୱାମୀ ମୃଦୁ ହସି ଉତ୍ତର ଦେଲେ, ଆମ ବାପା ମା' କ'ଣ ଆମକୁ ଆଦର ଯତ୍ନରେ ବଢ଼ାଇ ନଥିଲେ? ତାପରେ ସେ କହିଲେ, କାହାରି ମୃତ୍ୟୁ କାମନା କରିବା ଅଥବା କାହାରି ମୃତ୍ୟୁ ତ୍ୱରାନ୍ୱିତ କରିବାର ଅଧିକାର ଆମର ନାହିଁ। ମୃତ୍ୟୁ ବିଧାତାର ବିଧାନ। ଆମକୁ ଆମ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବାକୁ ପଡ଼ିବ। କମଳ ଜାଣ ଆଜି ମୋ ଆଖି ଖୋଲି ଦେଇଛି। ଏସବୁ କଥା ଶୁଣି ତାଙ୍କ ପତ୍ନୀ ନୀରବ ରହିଲେ, କାହିଁକିନା ସେ ମଧ୍ୟ ଏ କଥାର ସତ୍ୟତା ଠିକ୍ ଉପଲବ୍ଧି କଲେ। ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।